ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆମ ରାଜ୍ୟ ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୁଏ। ସେଥିରୁ ରଜ ପର୍ବ ଏକ ନିଆରା ତଥା ବିଶିଷ୍ଟ ପର୍ବ ରୂପେ ପରିଗଣିତ। ପ୍ରତ୍ୟେକ ଓଡ଼ିଆ ଏହି ପର୍ବଟିକୁ ମହା ଆନନ୍ଦରେ ପାଳନ କରିଥାନ୍ତି। ବିଶେଷତଃ ଏହା ଝିଅମାନଙ୍କ ପାଇଁ ମୁଖ୍ୟ ପର୍ବ ଅଟେ। ଏହି ପର୍ବ ଓଡ଼ିଶାର ଏକ ପାରମ୍ପରିକ ପର୍ବ ଓ ରାଜ୍ୟର ଗଣପର୍ବ। ଆପଣମାନେ ତ ରଜ ପର୍ବ ବିଷୟରେ ଜାଣିଥିବେ, କିନ୍ତୁ ଆପଣ ଜାଣିଛନ୍ତି କି ଏହା କେବେ ପାଳନ କରାଯାଏ, କାହିଁକି ପାଳନ କରାଯାଏ, କେତେ ଦିନ ଧରି ପାଳନ କରାଯାଏ? ଚାଲନ୍ତୁ ଜାଣିବା ରଜ ପର୍ବର କିଛି ରୋଚକ ତଥ୍ୟ ଓ ରହସ୍ୟ ବିଷୟରେ। ଏହି ପର୍ବକୁ 4 ଦିନ ଧରି ପାଳନ କରାଯାଏ। ଏହାର ଦ୍ୱିତୀୟ ଦିନରେ ମିଥୁନ ମାସର ଆରମ୍ଭ ଓ ଏହା ପରେ ବର୍ଷା ଋତୁ ଆରମ୍ଭ ହୁଏ। ରଜ ସଂକ୍ରାନ୍ତିର ପୂର୍ବ ଦିନ ପହିଲି ରଜ, ଦ୍ୱିତୀୟ ଦିବସ ହେଉଛି ରଜ ସଂକ୍ରାନ୍ତି, ତୃତୀୟ ଦିବସ ହେଉଛି ଭୂମିଦାହ ବା ଭୂମିଦହନ, ଚତୁର୍ଥ ତଥା ଅନ୍ତିମ ଦିବସ ହେଉଛି ବସୁମତୀ ସ୍ନାନ। ରଜ ଶବ୍ଦଟି ରଜଶଳା ଶବ୍ଦରୁ ଆସିଅଛି। ହିନ୍ଦୁମାନଙ୍କର ବିଶ୍ୱାସ ଯେ ଧରିତ୍ରୀ ମାତା ରଜ ସଂକ୍ରାନ୍ତି ବା ମିଥୁ ସଂକ୍ରାନ୍ତିରେ ରଜଶଳା ହୋଇଥାନ୍ତି। ପୌରାଣିକ କାହାଣୀରେ ବର୍ଣ୍ଣିତ ଅଛି ଯେ ଭଗବାନ ବିଷ୍ଣୁଙ୍କର ପତ୍ନୀ ବସୁଧା ବା ଲକ୍ଷ୍ମୀ ଏହି 3 ଦିନ ମାସିକ ଧର୍ମ ପାଳନ କରିଥାନ୍ତି ଓ ଚତୁର୍ଥ ଦିନ ସେ ସ୍ନାନ କରିଥାନ୍ତି, ଯାହାକୁ ବସୁମତୀ ସ୍ନାନ କୁହାଯାଏ। ପୃଥିବୀକୁ ମାତା ଭାବରେ ବିବେଚନା କରି ବର୍ଷାର ଆଗମନରେ ସେ ରଜଶଳା ହେବାର ଓ ନୂଆ ଶସ୍ୟ ଜନ୍ମ ହେବାର ସାଙ୍କେତିକ ଭାବ ବହନ କରିଥାନ୍ତି। ଏହି ଦିନରେ ଚାଷୀମାନେ ବସୁମତୀ ତଥା ହଳ ଲଙ୍ଗଳର ପୂଜନ କରିବା ସହ ଚାଷ କାମରୁ 3 ଦିନ ପାଇଁ ବିରତି ନେଇଥାନ୍ତି। ଆଷାଢ଼ ମାସ ଚତୁର୍ମାସିଆ ବ୍ରତର ପ୍ରଥମ ମାସ। ଏ 4 ମାସ ମୁନି ଋଷି ଓ ସାଧବମାନେ ସେମାନଙ୍କ ପରିଭ୍ରମଣ ତ୍ୟାଗ କରି ଏକ ସ୍ଥାନରେ ନିବିଷ୍ଟ ହୋଇ ସାଧନା କରିଥାନ୍ତି। ଏହି ମାସକୁ ଦାମ୍ପତ୍ୟ ଜୀବନର ସର୍ବଶ୍ରେଷ୍ଠ ସମ୍ଭୋଗର ମାସ ବୋଲି ଗ୍ରହଣ କରାଯାଏ। ଏହି 3 ଦିନ ନାରୀମାନେ ଧରଣୀ ମାତାକୁ କଷ୍ଟ ନ ଦେଇ ଭୂମିକର୍ଷଣ ନ କରି ବିଶ୍ରାମ ଦେଲା ଭଳି କଟାବଟା ଆଦି ଗୃହକର୍ମ ନ କରି କୁମାରୀମାନେ ବିଶ୍ରାମ କରିଥାନ୍ତି। ଧରଣୀ ମାତା ଶସ୍ୟ ଶ୍ୟାମଳା ପୂର୍ଣ୍ଣ ହେବା ପାଇଁ ପ୍ରାଥମିକ ପ୍ରସ୍ତୁତି ଭାବେ ରଜ 3 ଦିନ ବିଶ୍ରାମ ମିଳିଥାଏ ତାଙ୍କୁ। ଠିକ୍ ସେହିପରି ଝିଅ ବୋହୂମାନଙ୍କ ଭବିଷ୍ୟତ ସାଂସାରିକ ଜୀବନ ସୁଖମୟ କରିବାକୁ ରଜ ପର୍ବର କଳ୍ପନା କରାଯାଇଛି। ରଜ ପର୍ବର ବିଧିବିଧାନକୁ ସେମାନେ ନିଜେ ପାଳନ କରି ଜଣେ ମାତାର କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରିଥାନ୍ତି। ବସୁମତୀ ସ୍ନାନ ହେଉଛି ରଜ ପର୍ବର ଅନ୍ତିମ ଦିବସ। ପରମ୍ପରା ଅନୁସାରେ ଏହି ଦିନ ଭୂମି ଉପରେ ଖାଲି ପାଦରେ ଚାଲିବାକୁ ମନା କରାଯାଇଥାଏ। କୁମାରୀମାନେ ଖାଲି ପାଦରେ ଚାଲନ୍ତି ନାହିଁ, ଅଧିକାଂଶ ସମୟରେ ଦଳିରେ ଝୁଲନ୍ତି ଓ ଗୁଆ ଖଡ଼ପା କିମ୍ବା ଚପଲ ପିନ୍ଧି ଚଳପ୍ରଚଳ ହୁଅନ୍ତି। ବସୁମତୀ ସ୍ନାନ ହେଉଛି ରଜ ପର୍ବର ଅନ୍ତିମ ଦିବସ। ଏହା ବସୁଧା ମାତାଙ୍କ ଶୁଦ୍ଧ ସ୍ନାନ। ଏହା ଧରା ସ୍ନାନ, ମହାଲକ୍ଷ୍ମୀ ସ୍ନାନ, ମହାଲକ୍ଷ୍ମୀ ଗାଧୁଆ ଓ ଶୁଦ୍ଧ ସ୍ନାନ ରୂପେ ପ୍ରଖ୍ୟାତ। ଭୋର ସକାଳୁ ଶିଳପୁଆରେ ହଳଦୀ କନା ଗୁଡ଼ାଇ ସିନ୍ଦୁର କଜଳ ଦେଇ ଧରଣୀ ମାତାଙ୍କ ସ୍ୱରୂପକୁ ସଜାଇ ପିଢ଼ା ଉପରେ ସ୍ଥାପନା କରି କଳସ ଓ ଆମ୍ବଡାଳ ରଖି କ୍ଷୀର ଦେଇ ସ୍ନାନ କରାଯାଏ। ମାସିକ ଧର୍ମର ବିଧି ଅନୁଯାୟୀ ଧରଣୀ ମାତା 3 ଦିନ ବିଶ୍ରାମ ପରେ ସ୍ନାନ କରି ଶୁଦ୍ଧ ପବିତ୍ର ହୋଇଥାନ୍ତି। ମାର୍ଗଶୀର ଶେଷ ଗୁରୁବାର ଦିନ ବନ୍ଦ ହୋଇଥିବା ମହାଲକ୍ଷ୍ମୀ ପାଡ଼ି ଏହି ଦିନ ଖୋଲା ଯାଇଥାଏ। ଏ ଥିଲା ରଜ ପର୍ବ ବିଷୟରେ କିଛି ରୋଚକ ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଏମିତି ରୋଚକ ତଥା ରହସ୍ୟପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।